ବର୍ତ୍ତମାନ ସକାଳ 4ଟା ବ୍ରହ୍ମ ମୁହୂର୍ତ୍ତ 3ଟାରୁ ସକାଳ 3ଟାରୁ 5ଟା ବ୍ରହ୍ମ ମୁହୂର୍ତ୍ତ। ତ ଆମେ ବର୍ତ୍ତମାନ ସ୍ନାନ ସାରି ଏବେ ମର୍ଣ୍ଣିଂ ୱାକ୍ କରୁଛୁ। ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ଆମ ଉପରେ କ'ଣ ସବୁ ପ୍ରଭାବ ପଡ଼ିଥାଏ ଆସନ୍ତୁ ଜାଣିବା। ବ୍ରହ୍ମ ଅର୍ଥ କହିବାକୁ ଗଲେ ଈଶ୍ୱର ଆଉ ମୁହୂର୍ତ୍ତ ଟାଇମ୍ ବା ସମୟ, ଈଶ୍ୱରଙ୍କ ଟାଇମ୍। ଏହି ଟାଇମ୍ରେ ଯଦି ଆମେ ଉଠିଯିବା ଆମେ ଭଗବାନଙ୍କର ସାକ୍ଷାତ ସତ୍ତା ଅନୁଭବ କରିପାରିବା। କାହିଁକିନା ସେ ସୃଷ୍ଟିକି ସର୍ଜନା କରିଛନ୍ତି। ତାଙ୍କର ଏଇ ଟାଇମ୍ରେ ଯଦି ଆମେ ଉଠିଯିବା ତାଙ୍କର ଏନର୍ଜି ସବୁ ଚେତନା ଶକ୍ତି ଆମ ଦେହରେ ଜାଗ୍ରତ ହେବ। ଯାହାକି ଆମେ ସବୁ ନେଗେଟିଭ୍ ଆମ ଜିନିଷ ସବୁ ଏନର୍ଜି ସବୁ ପଡ଼ୁଛି ତାହା ଆମ ଦେହରେ ପ୍ରଭାବ ପକାଇ ପାରିବନି। ମନରେ ଗୋଟେ ସକାରାତ୍ମକ ଭାବନା ସୃଷ୍ଟି ହେବ। ତ ଆପଣମାନେ ଯଦି ଡେଲି ଅଭ୍ୟାସ କରିବେ ନା ତାହେଲେ ଆପଣମାନେ ଭଗବାନଙ୍କର ଚେତନା ଶକ୍ତିକୁ ଅନୁଭବ କରିବେ। ଆଉ ଭଗବାନ ସୂର୍ଯ୍ୟଦେବଙ୍କର ତେଜ ଆପଣଙ୍କ ଉପରେ ପଡ଼ିବ। ଆପଣ ଆଧ୍ୟାତ୍ମିକ, ଶାରୀରିକ, ମାନସିକ କ୍ଷେତ୍ରରେ ଉନ୍ନତି କରିବେ। ଆଉ ଦୈବୀ ସମ୍ପଦାର ଗୁଣ ଆପଣଙ୍କ ପାଖରେ ଲାଭ ହେବ। ତେଣୁକରି ଆପଣମାନେ ଚେଷ୍ଟା କରନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ। ଆଉ ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ନା ଭଗବାନଙ୍କୁ ସେଇ ଟାଇମ୍ରେ ଯଦି ନାମ ଜପ କରିବେ ଭଗବାନଙ୍କର ଆଉ ଭଗବାନଙ୍କୁ ଡାକିବେ ନା ଆପଣଙ୍କର ଜୀବନ ଧନ୍ୟ ହିଁ ଧନ୍ୟ ହେଇଯିବ। କାହିଁକିନା ଭଗବାନଙ୍କର ଟାଇମ୍ ସେ ଟାଇମ୍ଟା। ତ ଆପଣମାନେ ଯଦି ନିଜର ଶରୀର, ମନ, ଆତ୍ମା ପବିତ୍ର କରିବାକୁ ଚାହୁଁଛନ୍ତି, ସୁସ୍ଥ କରିବାକୁ ଚାହୁଁଛନ୍ତି ତାହେଲେ ଏଇ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯାଆନ୍ତୁ। ଆଉ ସେଇ ଟାଇମ୍ରେ ଭଗବାନଙ୍କ ନାମ ଜପ କରନ୍ତୁ 5 ମିନିଟ୍। ରାଧେ ରାଧେ, ହରେ କୃଷ୍ଣ ମହାମନ୍ତ୍ର, ରାମ ନାମ, ଯାହା ବି ଦେଖିବ ଭଗବାନ ତୁମକୁ କେମିତିକା ତୁମର ଭକ୍ତ ଆଉ ତୁମର ଶିଶୁ ବୋଲି ଗ୍ରହଣ କରିବେ। ତୁମେ ତ ତାଙ୍କର ଶିଶୁ, ସେ ତୁମର ପିତାମାତା। କିନ୍ତୁ ଏଇ ଟାଇମ୍ରେ ଯଦି ବାପାକୁ ଡାକିବ ନା, ମାଆକୁ ଡାକିବ ନା, ଦେଖିବ ଜୀବନ ଧନ୍ୟ ହିଁ ଧନ୍ୟ ହେଇଯିବ। ଆଉ ତୁମେ ସବୁ କ୍ଷେତ୍ରରେ ଉନ୍ନତି କରିବ। କ'ଣ କରିବେ ନା? ରାଧେ ରାଧେ। ଯିଏ ବି ଏଇ ଟାଇମ୍ରେ ସବୁଦିନ ଉଠିବ ତାର ନିଦ ଭାଙ୍ଗିଯିବ, ଜାଣିବ ଯେ ଭଗବାନ ତୁମକୁ ସନ୍ଦେଶ ଦେଉଛନ୍ତି ଉଠିଯା ଏଇ ଟାଇମ୍ରେ। ତ ତୁମର ଭାବିବା କଥା ଯେ ଭଗବାନଙ୍କର କୃପା ତୁମ ଉପରେ ପଡ଼ିଛି, କାହିଁକିନା ସେଇ ଟାଇମ୍ରେ ହିଁ ପ୍ରଥମେ ନିଦ ଭାଙ୍ଗିବ। କ'ଣ ବୁଝିଲେ ନା? ରାଧେ ରାଧେ।